ଟ୍ରାକ୍ଟର ଟ୍ରଲି ଓଲଟି ଗାଡ଼ି ହେଲ୍ପର ମୃତ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକେ ଗତ ସୋମବାର ଦିନ ତୁସୁରା ବଲାଙ୍ଗୀର ମୁଖ୍ୟ ରାସ୍ତାସ୍ଥିତ ଜଗନ୍ନାଥ ମନ୍ଦିର ପାଖ ରାସ୍ତାକୁ ପ୍ରାୟ 7 ଘଣ୍ଟା ଧରି ଅବରୋଧ କରିଥିଲେ। ତୁସୁରା ତହସିଲଦାର ଚନ୍ଦ୍ରମଣି ନାଗ ଓ ତୁସୁରା ଥାନାଧିକାରୀ ଯଶବନ୍ତ ପ୍ରଧାନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ରେଡ୍କ୍ରସ ପକ୍ଷରୁ 20,000 ଟଙ୍କା ଓ ଟ୍ରାକ୍ଟର ମାଲିକ 2,00,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ହଟିଥିଲେ। ଏହି ପ୍ରତିବାଦରେ ସ୍ଥାନୀୟ ୟୁଥ ଏକ୍ସନ କମିଟିର ସଦସ୍ୟମାନେ ସହଯୋଗ କରିବା ସହ ମୃତ ପରିବାରର 4ଟି ଶିଶୁଙ୍କୁ ଥଇଥାନ ପାଇଁ ଦାବି କରିଥିଲେ। ଓଭରଲୋଡିଂକୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ସହ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗଲା ବେଲେ କାଁ ହେଲାନୁ ସିଆଡ଼ୁ ଗାଡ଼ିଟି ଆସିଥିଲା, ଗାଡ଼ିଟି ଆସିଥିଲା ବେଲେ ଟିକେ ସାଇଡ଼୍ କଲା ବେଲେ ସାଇଡ଼୍ କଲା ଓଜନ ବେଶୀ ଥିଲା ତ ସେଥିର୍ଲାଗି ଏନ୍ତା ଜୁଟିଲା ସାଇଡ଼୍ କଲା ଏନ୍ତା କାଟ୍ଲା ବେଲିକି କାଟ୍ଲା ବେଲିକି ସେ ଗାଡ଼ି ତ ପଳେଇଗଲା, ସମ୍ଭାଳି ନି ପାର୍ଲା ଡ୍ରାଇଭର୍ ପଲ୍ଟି ହେଇଗଲା। ଏନ୍ତା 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 ହେଇକରି ପଲ୍ଟି ହେଇଗଲା। ପଲ୍ଟି ହେଲା ପରେ ଦେଖ୍ଲୁ ଯେ ଗୁଟେ ତ ଠିକ୍ ହେଇଥିଲା ଆର୍ ଯିଏ କି ମୋର୍ କାକା ଖରାପ ହେଇଯାଇଥିଲୁ ଆର୍ କାଲିଠାରୁ କାଲି କାଲି ଗୁଟେ 45 କ୍ୱିଣ୍ଟାଲ୍ ଛଡ଼ ଯାଉଥିଲା, ସେନେ ଆକ୍ସିଡେଣ୍ଟ ହେଇଗଲା ଆର୍ ସେନେ ଗୁଟେ ମୃତ୍ୟୁବରଣ କରିଛି। ସେ କାଲିଠାରୁ ମଲାନ ନା କୌଣସି ଗାଡ଼ିର ମାଲିକ ବି ନାଇଁନ, ନା ସେ ଛଡ଼ ଯାର ଯାଉଥିଲା ସେ ମାଲିକ ବି ନାଇଁନ। ଛଡ଼ 45 କ୍ୱିଣ୍ଟାଲ୍ ଯାଉଥିଲା, ତୁସୁରାରୁ ଯାଉଥିଲା ଆମର ଆନନ୍ଦ ଅଗ୍ରୱାଲର ତାର ମାଲ ଯାଉଥିଲା। ଏକରେ ଏମାନେ କମ୍ ନେବାର ଥିଲା, ଜବରଦସ୍ତି ଜହ ଲୋଡ଼ କରାହେଇଥିଲା ବୁଝିଲେ କି ନାଇଁ। କିଏ କହିଦେବି ତୁସୁରାରୁ ଗଲେ 45 କ୍ୱିଣ୍ଟାଲ୍ ଛଡ଼ ଲଦା ହେଇଥିଲା, ଛଡ଼ ଯେତେବେଲେ ଲଦା ହେଇଥିଲା ଇମାନେ ବାଟେ ଗଲା ବେଲ୍କେ ଆକ୍ସିଡେଣ୍ଟ ହେଲେ। ଆକ୍ସିଡେଣ୍ଟ ଯେତେବେଲେ ହେଲେ 5ଟା ଥିଲେ ଡ୍ରାଇଭର ସାଙ୍ଗେ, 5ଟା ଯେତେବେଲେ ଥିଲେ ସେତେବେଲେ ଲେହେଟି ଗଲା ଗାଡ଼ି, ଯେତେବେଲେ ସବୁ ସେ ପିଲାର ଦିହେଁ ଲଦି ହେଇଗଲା ଛଅ, ଆର୍ ଗୁଟେ ପିଲା ଫିକି ହେଇଗଲା, ସେ ବଞ୍ଚିକରି ସେ ହାର୍ଟ ଗୋଡ଼ ଭାଙ୍ଗି ପାରେ ସେତାକେ ହସ୍ପିଟାଲ ନେ ପକା ହେଇଛେ। ଗତ ରାତିରୁ ଓଭରଲୋଡ଼ ପାଇଁ ଜଣେଙ୍କର ମୃତ୍ୟୁ ହେଇଯାଇଛି ଏବଂ ତା କୁନି କୁନି ଛାତ୍ରଛାତ୍ରୀ ଛୁଆ ମଧ୍ୟ ଅଛନ୍ତି, କିନ୍ତୁ ପ୍ରଶାସନ ଏବେ ପର୍ଯ୍ୟନ୍ତ ପ୍ରାୟ 3-4 ଘଣ୍ଟା ବିତିଗଲାଣି କୌଣସି ଦେଖା ନାହିଁ ଏବଂ ତା ସାଙ୍ଗରେ ତାକୁ କ୍ଷତିପୂରଣ ଦେବା ତ ଦୂରର କଥା, ଗାଡ଼ି ମାଲିକ ନା ଛଟ ମାଲିକ କୌଣସି ଲୋକର ଆଶ୍ୱାସନ ମଧ୍ୟ ଆସିନାହାନ୍ତି, ପ୍ରଶାସନ ମଧ୍ୟ ନିରବ, କ'ଣ ଏଇଟା ମାନବିକତା? ଏବେ ଦେଖିବାକୁ ବାକି ରହିଲା ସେମାନେ କିପରି ସାହାଯ୍ୟ ପାଉଛନ୍ତି ଏବଂ ତା ପରିବାର କିପରି ଚଳୁଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜେନ ରାୟଗଡ଼।